ଦେଖନ୍ତୁ ବନ୍ଧୁମାନେ, ଏଇଟା ହଉଛି ପୁରୁଣା ଗଣିତ ବହି ଏବଂ ଏଇଟା ହଉଛି ନୂଆ ଗଣିତ ବହି। ଏଇଟା ହଉଛି ପୁରୁଣା ଗଣିତ ବହିର ସୂଚୀପତ୍ର। ଏଠି ବହୁତ ଗୁଡ଼ିଏ ବିଷୟବସ୍ତୁ ଦେଇଅଛି। ଏଇଟା ହଉଛି ନୂଆ ଗଣିତ ବହିର ସୂଚୀପତ୍ର, ଯୋଉଠିକି ଜ୍ୟାମିତି ମଧ୍ୟ ମିଶିକି ଦିଆହେଇଛି। ଏବଂ ଏଇଟା ସେଟ୍ ପ୍ରକ୍ରିୟାରୁ ପୁରୁଣା ଗଣିତ ବହି ଆରମ୍ଭ ହେଉଥିଲା। ନୂଆ ଗଣିତ ବହିରେ ଘନ ଏବଂ ବର୍ଗରୁ ଆରମ୍ଭ ହୋଇଅଛି। ପୁରୁଣା ଗଣିତ ବହିରେ ଦୁଇଟି ବହି ପଢୁଥିଲେ, ଜ୍ୟାମିତି ଏବଂ ଗଣିତ, ଯାହାକି ଏବେ ବହୁତ ସହଜ କରିଦେଇଛି, ଗୋଟେ ବହିରେ ଦେଇଛି। ଧନ୍ୟବାଦ। ଦେଖନ୍ତୁ ବନ୍ଧୁମାନେ, ଏଇଟା ହଉଛି ପୁରୁଣା ଗଣିତ ବହି ଏବଂ ଏଇଟା ହଉଛି ନୂଆ ଗଣିତ ବହି। ଏଇଟା ହଉଛି ପୁରୁଣା ଗଣିତ ବହିର ସୂଚୀପତ୍ର। ଏଠି ବହୁତ ଗୁଡ଼ିଏ ବିଷୟବସ୍ତୁ ଦେଇଅଛି। ଏଇଟା ହଉଛି ନୂଆ ଗଣିତ ବହିର ସୂଚୀପତ୍ର, ଯୋଉଠିକି ଜ୍ୟାମିତି ମଧ୍ୟ ମିଶିକି ଦିଆହେଇଛି। ଏବଂ ଏଇଟା ସେଟ୍ ପ୍ରକ୍ରିୟାରୁ ପୁରୁଣା ଗଣିତ ବହି ଆରମ୍ଭ ହେଉଥିଲା। ନୂଆ ଗଣିତ ବହିରେ ଘନ ଏବଂ ବର୍ଗରୁ ଆରମ୍ଭ ହୋଇଅଛି। ପୁରୁଣା ଗଣିତ ବହିରେ ଦୁଇଟି ବହି ପଢୁଥିଲେ, ଜ୍ୟାମିତି ଏବଂ ଗଣିତ, ଯାହାକି ଏବେ ବହୁତ ସହଜ କରିଦେଇଛି, ଗୋଟେ ବହିରେ ଦେଇଛି। ଧନ୍ୟବାଦ।